ନମ୍ବର 1 ତୋ ବିନା ନାହିଁ ଅନ୍ୟ ଗତି ରେଖାଙ୍କିତ ପଦଟି କେଉଁ ବିଭକ୍ତି? ସଠିକ୍ ଉତ୍ତର ହେଉଛି ଅପସନ୍ ବି ଷଷ୍ଠୀ। ନମ୍ବର 2 ସରଳତା ଶବ୍ଦଟି କି ପ୍ରକାର ବିଶେଷ୍ୟ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୁଣବାଚକ। ନମ୍ବର 3 ଶୁଦ୍ଧ ଶବ୍ଦଟିକୁ ବାଛ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାରଥୀ। ନମ୍ବର 4 ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟଟି ଠିକ୍? ସଠିକ୍ ଉତ୍ତର ହେଉଛି ଅପସନ୍ ଡି କେହି କାହା ଅଧୀନରେ ରହିବା ଉଚିତ ନୁହେଁ। ନମ୍ବର 5 ମହା ପ୍ଲସ୍ ଉତ୍ସବ ସନ୍ଧି ରୂପଟି କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହୋତ୍ସବ। ନମ୍ବର 6 ନିଆଁ ହୁତୁ ହୁତୁ ଜଳୁଛି ରେଖାଙ୍କିତ ପଦଟି କେଉଁ ପଦ? ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଶେଷଣ ପଦ। ନମ୍ବର 7 ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମନମୋହକର। ନମ୍ବର 8 ନିମ୍ନୋକ୍ତ ପ୍ରଶ୍ନରେ ଶୁଦ୍ଧ ଶବ୍ଦ ଚିହ୍ନାଅ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତପସ୍ୱିନୀ। ନମ୍ବର 9 ଅଗ୍ନିଶର୍ମା ହେବା ରୂଢ଼ିଟିର କେଉଁ ଅର୍ଥଟି ଠିକ୍? ସଠିକ୍ ଉତ୍ତର ହେଉଛି ଅପସନ୍ ସି ଖୁବ୍ ରାଗିବା। ନମ୍ବର 10 କେଉଁଟି ଠିକ୍? ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମନୋଦୁଃଖ। 11 ନମ୍ବର ସୁରଧୁନୀ କହିଲେ କାହାକୁ ବୁଝାଏ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗଙ୍ଗା। ନମ୍ବର 12 ରଚୟିତା ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ବି ରଚୟିତ୍ରୀ। ନମ୍ବର 13 ତରଳେଇବା ଶବ୍ଦଟି କି ପ୍ରକାର କ୍ରିୟା? ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନାମଧାତୁ କ୍ରିୟା। ନମ୍ବର 14 ମଲା ଘୋଡ଼ାର ଟଙ୍କା ମାପିବା ରୂଢ଼ିର ଅର୍ଥ କ'ଣ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅସାର କଥାରେ ମନ ଦେବା। ନମ୍ବର 15 ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯାତ୍ରାରେ ଅଭିନେତୃଗଣ ଉପସ୍ଥିତ ଥିଲେ। ନମ୍ବର 16 ନିମ୍ନୋକ୍ତ ପ୍ରଶ୍ନରେ ଶୁଦ୍ଧ ଶବ୍ଦ ଚିହ୍ନାଅ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶୂଦ୍ର। ନମ୍ବର 17 ମନ୍ଦିରଟି 2 ବର୍ଷରେ ତୋଳା ହେଲା ରେଖାଙ୍କିତ ପଦଟି କେଉଁ ବିଭକ୍ତି? ସଠିକ୍ ଉତ୍ତର ହେଉଛି ଅପସନ୍ ସି ତୃତୀୟା। ନମ୍ବର 18 ବିରାଡ଼ି ବୈଷ୍ଣବ ରୂଢ଼ିଟିର କେଉଁ ଅର୍ଥଟି ଠିକ୍? ସଠିକ୍ ଉତ୍ତର ହେଉଛି ଅପସନ୍ ସି ଠକ। ନମ୍ବର 19 ମନୁଷ୍ୟ ମମତାର ଦାସ ରେଖାଙ୍କିତ ପଦଟି କେଉଁ ଧରଣର ବିଶେଷ୍ୟ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୁଣବାଚକ ବିଶେଷ୍ୟ। ନମ୍ବର 20 ତାର ଚାଲି ବଡ଼ ସୁନ୍ଦର ରେଖାଙ୍କିତ ପଦଟି କେଉଁ କାରକ? ସଠିକ୍ ଉତ୍ତର ହେଉଛି ଅପସନ୍ ବି କର୍ତ୍ତା କାରକ। ହେଲୋ ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ ୟୋର୍ ଚ୍ୟାନେଲ୍, ଲାଇକ୍, ସେୟାର ଆଣ୍ଡ କମେଣ୍ଟ।